ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଅଞ୍ଚଳରେ ସୁକ୍ତେଲ ନଦୀ ଉପରେ ଥିବା ପୋଲ ଭୁଶୁଡ଼ି ପଡ଼ିଛି। ଏଥିରେ କାମ କରୁଥିବା ଦୁଇଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଥିବା ସନ୍ଦେହ କରାଯାଉଛି। ମୃତକ ଦୁଇଜଣ ବାହାର ରାଜ୍ୟର ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ ପାଟନାଗଡ଼ ବ୍ଲକ ଅନ୍ତର୍ଗତ ତମିଆ ଓ ମୁଦଲସର ଗ୍ରାମ ମଝିରେ ପ୍ରବାହିତ ହେଉଥିବା ସୁକ୍ତେଲ ନଦୀ ଉପରେ ଏହି ପୋଲ ନିର୍ମାଣ ହୋଇଥିଲା। ନିର୍ଦ୍ଧାରିତ ସମୟ ପୂର୍ବରୁ ପୋଲ ନିର୍ମାଣ ସରିଥିଲା। ଏଥିପାଇଁ ବିଭାଗ ପକ୍ଷରୁ ଠିକା କାମ କରୁଥିବା ସଂସ୍ଥାକୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ପୋଲ ଉପରେ ବର୍ତ୍ତମାନ ମରାମତି କାମ ଚାଲିଥିବା ବେଳେ ଗୋଟିଏ ପିଲର ଭାଙ୍ଗି ପଡ଼ିଥିଲା। ତେବେ ନିମ୍ନମାନର କାମ ହୋଇଥିବାରୁ ଏହିଭଳି ଘଟଣା ଘଟିଥିବା ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ସୂଚନା ପାଇବା ମାତ୍ରେ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି।